ପଞ୍ଚାୟତ ନିର୍ବାଚନ ପାଇଁ ଗାଁଠୁ ସହର ଉଠୁଛି ପଡୁଛି। ରାଜନୈତିକ ଦଳଗୁଡ଼ିକର ପ୍ରଚାର ଜୋର ଧରିଛି। ଏହାରି ଭିତରେ ପ୍ରାର୍ଥୀମାନେ ନିଜ ନିଜର ରଣକୌଶଳ ପ୍ରସ୍ତୁତ କରୁଛନ୍ତି। ବିଧାୟକ, ସାଂସଦଠୁ ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ନିଜ ନିଜ ଶକ୍ତି ପ୍ରଦର୍ଶନରେ ବ୍ୟସ୍ତ। ଏଥର କିଏ ହାତେଇବ ଜିଲ୍ଲା ପରିଷଦ ଚେୟାରମ୍ୟାନ୍, କାହା ଦଖଲକୁ ଯିବ ବ୍ଲକ, ଆଉ କିଏ ପିନ୍ଧିବ ସରପଞ୍ଚ ମୁକୁଟ, ଏସବୁ ଅଙ୍କକଷା ଭିତରେ ଆମେ ପହଞ୍ଚିଥିଲୁ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସୁନାରୀ ଗ୍ରାମ ପଞ୍ଚାୟତରେ। ଏଥର ପଞ୍ଚାୟତ ନିର୍ବାଚନ ପାଇଁ ମଇଦାନରେ ଅଛନ୍ତି 5 ସରପଞ୍ଚ ପ୍ରାର୍ଥୀ ଓ 3 ସମିତି ସଭ୍ୟ। ସରପଞ୍ଚ ପଦ ପାଇଁ ମୁଖ୍ୟ ଦାବିଦାର ନନ୍ଦିନୀ ସାହୁ ରହିଥିବା ବେଳେ ତାଙ୍କ ବିଜୟ ପଥରେ ଚେକ୍ ଦେବା ପାଇଁ ପ୍ରତିପକ୍ଷ ଦୁର୍ବଳ ଥିବାରୁ ନନ୍ଦିନୀଙ୍କ ବିଜୟ ସୁଗମ ହେବ ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି। ମିଳିଥିବା ସୂଚନା ଅନୁସାରେ, ଗତ ପଞ୍ଚାୟତ ନିର୍ବାଚନରେ ଜିତିଥିବା ସରପଞ୍ଚ ପ୍ରାର୍ଥୀଙ୍କ କାର୍ଯ୍ୟକାଳ ସମୟରେ ପଞ୍ଚାୟତବାସୀ ସନ୍ତୁଷ୍ଟ ନଥିବାର ପରିଲକ୍ଷିତ ହେଉଛି। ଏହି ନିର୍ବାଚନ ତାଙ୍କ ପାଇଁ ବୁମେରାଂ ହେବାର ସମ୍ଭାବନା ରହିଛି। ପ୍ରତିଦ୍ୱନ୍ଦ୍ୱୀ କରୁଥିବା 5 ଜଣ ପ୍ରାର୍ଥୀଙ୍କ ଛକାପଞ୍ଚା ଭିତରେ ନନ୍ଦିନୀ ସାହୁଙ୍କ ଜିତାପଟ ହେବାର ଖୁବ୍ ସମ୍ଭାବନା ରହିଛି। ଏସବୁ ପରେ କାହା ନାଁରେ ଭୋଟ ବାକ୍ସରେ ଭୋଟ ପଡ଼ୁଛି ଆଉ କାହାକୁ ସରପଞ୍ଚ ପଦ ମିଳୁଛି, ତାହା ଦେଖିବାକୁ ବାକି ରହିଲା। ମୋ ନାଁ ନନ୍ଦିନୀ ସାହୁ। ମୁଁ ସୁନାରୀ ଗ୍ରାମ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ହିସାବରେ ଉଠିଛେ। ମୋର ଚିହ୍ନ ସୂର୍ଯ୍ୟ ଚିହ୍ନ। ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରନ୍ତୁ। ଝାରସୁଗୁଡ଼ା ଲଖନପୁର ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ପ୍ରଜା ନ୍ୟୁଜ୍।